Still dusty music. नमस्कार व्यूअर्स, दिल दोस्ती म्यूजिक राव एक एंटरटेनिंग अध्याय को आपन मानको बहुत बहुत स्वागत। आमे सिनेमा ओले ओले दिल बोले विषय रे चर्चा चलेछे एवं से चर्चा रे आज आम अतिथि आछंती ओले ओले दिल बोले रो म्यूजिक टीम एवं तांको प्रयोजक। वेल म्यूजिक टीम कहिला मात्रे गीत ऑलरेडी तरंग म्यूजिक रे एवं यूट्यूब रे सुपर हिट हे साइलानी एवं आपण माने भलो भाबर जानिछंती जे जदि गोटे गीत खूब कम समय भितरे सुपर हिट हे जाय तबे तार निर्माता किए हेतबे। लेट मी वेलकम फर्स्ट ऑफ ऑल नन अदर देन अति स्नेहरे अति रिस्पेक्ट सहित आमे तांको डाकिता म्यूजिकल साइंटिस्ट प्रेमानंद। आपनको सर बहुत बहुत नमस्कार एवं स्वागत दिल दोस्त म्यूजिक को। अच्छा प्रेमा सर को सहित मु नेक्स्ट परिचय करै रखे एई ओले ओले दिल बोले सिनेमा रो प्रयोजक श्रीयुक्त विभूति भूषण। आपनको भी नमस्कार एवं बहुत बहुत स्वागत दिल दोस्त म्यूजिक को। एवं आउ जने अतिथि अछंती विगत किछि लास्ट ईयर हेला धरिकी तांको गीत गुड़ा सब सुपर हिट हे जाउछि। आज्ञा हाँ पछके से रघुआ पाल्टी जातु बा बुला कुकुर से होंगे आम अति प्रियर आशुतोष महांती। आपको बहुत बहुत स्वागत दिल दोस्ती म्यूजिक को। आज आम म्यूजिक विषय कथा हबा एवं ग्रेट टू हैव यू ऑल। तेबे ओले ओले दिल बोले प्रेमा सर प्रथम जेहेतु आशुतोष बस आम डायरेक्ट लुहा गरम अच्छी तापर ही मटटा करवा बुला कुकुर यहाँ केमी क्रिएट है नाई बुला कुकुर एक्चुअली हिरो ना हूँ कुकुर एक्जाक्टली जितेबाड़ डिस्कसन है विभूति एवं कैलाश बस डिस्कसन कर गीतिकार बसुंधरा सिंह विभूति एवं कैलाश गोटे कथा था भाई मोर कि जानी मोर गोटाए गीत बैंड पार्टी बाजवा दरकार मुझे कहला अरे बैंड ना मु तो किसी जानी आपण कौन करेंगे मुझे जानी तेणु गोटाए गीत बैंड पार्टी बाजवा दरकार पड़ू बड़ू हिट हवा दरकार चर्चा हवा दरकार बोले भाई मु काई एते प्रेशर मु कौन करी मैं सब बसंत आई धरली कारण सी हूँ हिट मेसीन बसंत राम गीत मुझे बसंत आई आई कौन कुकुर मुकुर सब्जेक्ट शुणिले गोटा गीत दरकार ना कुकुर एथे कौट गीत आसपे सहित टे लगे मत भल लगे और चिड़ाए चिड़ला से भल लेखे शांत थे सी किसी लिख मुझे बसंत आई गोटा किसी हाउ ना ना मुझे लिखे मुझे खाली रोमांटिक लिखे मुझे अरे कना कमर्सील तुम्हें आगे आगे दिव मुझे सिनियर गीतिकार मुझे रोमांटिक खाली लिखी गजल गजल मुझे ना गोटा किसी दरकार गोटे कमर्सील से मुझे देख ली जो फिड़की जाइए चिड़ी जाइए तो किसी तापर मुझे डाइवर्ट कर देले अलग रोमांटिक गीत करपे कली मुझे गोटे कमर्सील दरकार हिरो ना कुकुर तो से कुकुर करदेल बुला कुकुर मुझे भल लगुच देखा मु स्वर केमती कर जहाँ एका थे से जो कंपोजिशन है एका थे समस्त मन गला एवं विभूति थिला से दिन कैलाश थिला समस्त बसते बसंत आई एका थे से गीत कंपोजिशन है एका थर ओके कहला डन ये गीत धरला गीत मुझे से रिलैक्स कारण जिते बड़ भरोसा जनक मोपे भाई गोटा गीत बैंड पार्टी बाजिया दरकार सबूत बाहर तेणु जो गोटा गीतटा बाहरी गलापर मुझे रिलैक्स आणिकी अलग गीत आम देखा तेणु मु भाभी कितु एतटा मु भाभी नथले हम कहला कमर्सियल दरकार कितु सी इते वायरल हबो एवं एते चर्चा हबो बिल्कुल बिल्कुल नथले एवं सब निश्चित क्रेडिट जीव डायरेक्टर प्रोड्यूसर विभूति को एवं एंटायर टीम को एवं समस्त बहुत बढ़िया करछंती एवं से गीत सेतले शूटिंग परे मु खाली कंपोजिशन पठेथिले विभूति को से कंपोजिशन आनी के मुन्ना भाई जे शूटिंग सेट रे प्रेमा बुला कुकुर रे मु नाचिबी मु कहले मु कोन जानिछि बुला कुकुर रे आपण ओहो मु कहले मु जानिनि कि मु त गीत कर दै छी काहे कि त कोन मु जानिनि से डायरेक्टर प्रोड्यूसर से कथा बुझिबे एवं से गीत टी शूटिंग सेट रु चर्चा हेतला एवं आज लोक मान पाखरे पहुँचि छी निश्चित मु खुशी लागु छी आ जो भरोसा जो विश्वास थिला से विश्वास टिके रखिया पय मु चेष्टा कर छी बिल्कुल बहुत ही बढ़िया। आशु आपण को ए प्रश्न औषध आगे आपण आनिले औषध आम खाई शिखी कुकुर लगे पचरे ना ना से आगुरी औषध दे कुकुर एक्सपीरियंस बहुत भल से औषध गीत हूँ एंड बुला कुकुर गीत हूँ
कंपोजिशन तो म्यूजिकल साइंटिस्ट रेमानंद सर करछंती एंड गीत लिखछंती बसंतराज सामल सर किंतु ए गीत रे टिके हटके जेतु स्टोरी अछि मूवी रे ओलोल दिल रे तो माने एमती कैरेक्टर ना कुकुर गाय एम सब हेछि तो फर्स्ट टाइम हम देखिल सर हम भी हम सब हसिलु बस हां मतलब फर्स्ट टाइम हम देखिलु लिरिक्स हसिलु सर कोन लगाई देउ तो बछरे बोला कुकुर सर कहले कि ना एटा तापर कि कंपोजिशन के तरे सही गला तापर हम गाइलु सेटिंग रूम ओसी गाउथुलु भल लागला बहुत भल लागला तापर सर कहले कि गाया गाया पई कहले गाइला पर आउटपुट इज गुड तो एवरीथिंग इज गुड तो एठी महफिल आज रेडी अछि दिलदोस्ती म्यूजिक रे टिके लगे दियंतु आ पछरे बुला कुकुर रविवार रो सोमवार तुमरो सोमवार रो रविवार मु तरो दिन बारटा रो राति बार मु तरो राति बारटा रो दिन बार तुमरो मते छाड़ी जदि आउ का पछरे मारिबु चक्कर मु लगे देवी तो पछरे बुला कुकुर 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 ब्रिलियंट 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 एवं ओले ओले दिल बोले रे फाइनली आमे एमितिया गुटे गीत सुनिले आहुरी बढ़िया बढ़िया गीत अच्छी ता उपरे चर्चा पुणी आगे बढ़ेगा किंतु ता पूर्वर मु विभूति भाई को जानिया को चाहिबी जणे प्रयोजक एवं तांको मुंडरे अधिकांश दायित्व मध्य थाए एई सिनेमा को आपण को टाइम रे भाबिथिले जे इमते गुडी सिनेमा मु करबी एवं आनी दर्शक को पाखो सिनेमा कथा कहबी फर्स्ट एटा होची गोटे नाटक आमे करथलु हां कलेश जो डायरेक्टर आमर अछि से एटा को नौ थरो नाटक करछि आ बहुत अप्रिशिएट हेछि नाटक आ सुनिछि से तापर भाबे हेनाती जेतु नौ थरो देखि रे जंती से रियल लाइफ रे रिस्क नै तो बहुत बहुत माने नाटकटा को नहीं कि से बहुत एक्सपेरिमेंट करै छी तो एतले मो ता से तमर कथा हला जे एमते एमते करिवा गोटे सिनेमा करिवा मु भी चाहुतली जेउ तु मोर अलग बिजनेस अछि मु चाहुतली गोटे सिनेमा करा जेउ तु मु संगीत महाविद्यालय 7 वर्ष पाठडा पडि छी पीजी भी करै छी तो मु कैलाश को एति पे कि चूज करली जे मोठर जूनियर से हमरो गोटे परंपरा अछि कॉलेज रे सीनियर को सबले रेस्पेक्ट दियंती से मु बुढा हे जाय मु मो पर जे सीनियर प्रेमा भाई मोर 5 वर्ष सीनियर तो आमे देखले आमे गोड़ धरे कि नमस्कार हो सेही रीति रिवाज ता हम कॉलेज रे अछि तो सेही पे ताको मु चूज करली जेहु तुमरो जूनियर ता मो कथा सुनिबो तो गोल्टा आइ गला मो कथा कौन सी सुनि मु कथा सुनिली राति बाटर फोन कर तमें मत किसी सुनन एटा कहली सेटा हेलानी सेटा हेलानी ओकरा रे एमती कहीं होचु र धर्ज रो अनुसार कॉलेज रो रूल बडा बदली जाय छ बोले फाइनली से टिके माने वेरी कोन कहले सेटा को जो कहंती बेसी आशा रखे एटा करिया भाई सेटा हबो हां हां म कहले हो ठीक अछि तू जहां चाहो छ से हबो आ जो एटा को ने कि फिल्म करिवार माने थिला देखो ना आज्ञा समस्ते रिमेक् करुँचे आहाक आप आम ये जगह तीन जन बस प्रेमा ही बहुत गीत करुँचे बहुत सिनेमारे करो प्रड्यूसर को डाकिबे सी प्रेमा ही पाखे आशुतोष पाखे बस कहे आम मौलिक कहानी की नहीं करुच कि चोरी करेंगे कौट बिलकुल आम से करेन ओरिजिनल कंटेंट संपूर्ण भाव में आज्ञा तो आम से भावनु कि गीतांजलि प्रोडक्शन जिते भी सिनेमा कर सी के चोरी कौटू करजिनालीटी कर आपण प्रोडक्शन ना गीतांजलि आज्ञा गीतांजलि प्रोडक्शन मत ये नाटी बहुत बढ़िया लगे मो माँ का ना आशुतोष यही फिल्म रे आहुरी बढ़िया बढ़िया गीत अच्छी आपण गीत छाड़देले आउ कौ गीत आपको नेक्स्ट सॉन्ग विच यू थिंक आपण को चार्ट्स रे टॉप रे आसे मो चार्ट रे सब जा गीत पांच जा गीत टॉप रे अछि बट ऐसा नहीं होता यार सुनो मेरे पहले बात तो कंप्लीट कर दो क्या होता कि पांचटा गीत मत बहुत भल लगे सब गीत भल अच्छे कि मैंने मो गीत तो सब अलवेज माइ फेवरेट रहा मत भल लगे सबिशेष अन्य गीत रही वॉलपेपर सॉन्ग वॉलपेपर सॉन्ग से भी गोटे बढ़िया क्रिएटिव वेरी बहुत रोमांटिक नंबर एंड एंड सबिशेष भी सब वाले मो स्टूडियो देखा जाए मत आज बस कहला भाई मत बहुत फोन आस गीत मु बहुत भल हो मुझे भल गई सार मत जहा हूँ बढ़िया गीत रही तो इज वेरी हैप्पी विथ हिज सॉन्ग एंड गीत बहुत बढ़िया कंपोजिशन गीत लिखते बसंत सर गीत लिखते एंड अनन्या सबिशेष फैंटास्टिकली गई
ତାର ଯେଉଁ ଟୋଟାଲ ପ୍ୟାକେଜ୍ ହେଇଛି ଗୀତର ନା ଆରେଞ୍ଜିଂ ସବୁ ପ୍ରମାଣ ଅନୁସାରେ କରିଛନ୍ତି ଆରେଞ୍ଜିଂ ଗାଇବା ଶୈଳୀ ଏଭ୍ରିଥିଙ୍ଗ ଇଜ୍ ଗୁଡ୍ ତା ସାଙ୍ଗେ ତାର ଲୋକେସନ୍ ସୁଟିଂ ବି ହେଇଛି ଆଉଟଷ୍ଟାଣ୍ଡିଂ ଭିଡ଼ିଓ ଦେଖିକି ମୋତେ ଖୁସି ଲାଗିଲା ଭଲ କେରଳରେ ବି ହେଇଛି ଆଉ ଭାଇଜାକରେ ବି ବହୁତ ଭଲ ଲାଗିଲା ତ ଡେଫିନେଟଲି ହେଇଟା ମୋର ସେକେଣ୍ଡ ଫେଭରେଟ୍ ସାର୍ କ'ଣ କହିବେ ୱାଲପେପର ସଙ୍ଗ ଏଇଟା ଗୋଟେ ମାନେ अगेन नियारा लगुची सेही भूला कुकुर भलिया या कहानी कोन नॉट नॉट लेस देन ए बॉलीवुड सॉन्ग माने से गीत सुनिबे एटा केते बेर लागिवन जे एटा नाही आमे ओटे ओडिया ओरिजिनल मूवी पई गीत करिचो इट्स लाइक नेशनल लेवल कोनो से गीत इज नॉट लेस देन मते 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 एवरी सॉन्ग इज गुड बट से गीतर ओटे फीलिंग इज समथिंग डिफरेंट सेटा दी हां डेफिनेटली नाही मु वॉलपेपर गीत विषय एति कहबी से गीत प्रति बहुत होप थिला से लिरिक्स टा ବହୁତ ଦିନରୁ ବସନ୍ତ ରଖିଥିଲେ ଆଗରୁ ଥିଲା ସେଇଟା ସେ ଲିରିକ୍ସଟା ଥିଲା କମ୍ପୋଜିସନ୍ ହେଇନଥିଲା ବସନ୍ତ କହିଲା କହିଲା ଏଇଟା ଗୋଟେ ଭଲ ଜାଗାରେ କରିବା ଆଚ୍ଛା ଭଲ ପ୍ରଡ଼କ୍ସନ୍ ଥିବ ଭଲ ପବ୍ଲିସିଟି ଥିବ ଭଲ ହିରୋ ଭଲ ପ୍ରଡ଼କ୍ସନ୍ ହାଉସ୍ ସେ ଜାଗାରେ କରିବା ମୁଁ ସତ ଅନେଷ୍ଟଲି ମୁଁ ସେ ଗୀତଟା ପାଇଁ ରଖିଥିଲି ମାନେ ଲିରିକ୍ସଟା କମ୍ପୋଜିସନ୍ ଯାଇଥିଲେ କହିଲା ଏଇ ଏତେ ଗୀତଟା ଧରିବ ଗୋଟା ଟ୍ରେଣ୍ଡି ହେଇଛି ଲେଖା ଏବଂ ମୁଁ ସେଇଟା ରଖିଥିଲି ଯେତେବେଳେ ରଖିଥିଲି ମୁଁ କହିଲି ବସନ୍ତ ଭାଇ ଗୋଟେ ତମେ ସେଇଥିରେ ବିଗିଡ଼ିଓ ଲେଖ ମୁଁ କୁକୁର ମୁକୁର ଲେଖିଲି ଆମ କମର୍ସିଆଲି ମୁଁ କହିଲା ଗୋଟେ ରୋମାଣ୍ଟିକ୍ ଦିଅ ନା କାହିଁକି ରୋମାଣ୍ଟିକ୍ ମୁଁ କହିଲା ଦେଉନା ଅର୍ଜେଣ୍ଟ ତମେ ଏବେ ଦିଅ ମୁଁ ସାଙ୍ଗେ ସାଙ୍ଗେ କରିବି ନା ତାହେଲେ ସେଇଟା ଅଛି ନେଇଯାଅ ମୁଁ କହିଲି ସେଇଟା ବା ରଖିଥିଲ ନା ସେଇଟା ମୁଁ ଏବେ ମୋ ମୁଣ୍ଡରେ ହେବନି ସେଇଟା ଯଦି ଲେଖିବ କର ସେ ପୁରା ଚିଡ଼ିକିରି ଅଛନ୍ତି କହିଲେ ମୋତେ ଖାଲି କମର୍ସିଆଲ ଡାକୁଛ ତାପରେ ମୁଁ ଏଇ ଗୀତଟି କମର୍ସିଆଲ ମୁଁ କହିଲି ସେ ଲୋକଟାକୁ ଟିକେ ପ୍ଲିଜ୍ କରିବା ଦରକାର କମ୍ପୋଜିସନ୍ ଏବଂ ତାର କ୍ରିମ୍ ପାର୍ଟ ହେଉଛି ନା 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 ରେ ନା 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 ତେଣୁ ସେ ମୁଁ ଆଗେ ଯେତେବେଳେ ଗୀତ କମ୍ପୋଜିସନ୍ କଲି ମୁଁ କହିଲି ଆର ଗୋଟେ ମାନିଆ ପାର୍ଟ କ'ଣ ଦରକାର ଯେଉଁଟାକି ଲୋକଙ୍କୁ ମାନେ ଧରିବ ଲାଗିବ ଯେଉଁଟା ଏବଂ ସବୁଠାରୁ ବଡ଼ କଥା ହେଉଛି ବିଭୂତି ଯେତେବେଳେ ଏଇ ଗୀତ ଶୁଣିଲା କହିଲା ଭାଇ ଏଇ ଗୀତ ଆମର ଡନ୍ ଏଇ ଗୀତ ହିଁ ରହିବ ଫାଇନାଲ ମୁଁ କହିଲି ଭଲ ଲାଗୁଛି ନା ହଁ ମୁଁ ସେଠୁ ମୁଁ କହିଲି ୟାର ଟିକେ ଷ୍ଟାଇଲିଶ ଆରେଞ୍ଜମେଣ୍ଟ ହେବ କାରଣ ଓଡ଼ିଆ ଓଡ଼ିଆ ଭଳିଆ କରିବିନି ୟାକୁ ଟିକେ ଅଲଗା ଟାଇପ୍ରେ କରିବି ତାର ଦେଖନ୍ତୁ ତାର ଅନ୍ତରା ତୋ ବିନା ହେ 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 ମରିବ ନା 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 ପାରେ ନା ପାରେ ନା ଜି ପାରେ ନା ବେଷ୍ଟ ଇନ୍ ଟଚ୍ ବି ଅଛି ତୋ ବିନା ମରିବ ନା ମାନେ ତାର କମ୍ପୋଜିସନ୍ ମୁଁ ସେ ଅନ୍ତରା ବହିକି ଗଲା ଭଳିଆ ଲାଗୁଛି ଫ୍ଲୋ କଲା ଭଳିଆ ନିଶ୍ଚିତ ମୁଁ ସେ କମ୍ପୋଜିସନ୍ର ଅନ୍ତରା ଦୁଇଟା କରିଥିଲି ଦୁଇଟା ଯେତେବେଳେ କରିଥିଲି ମୋତେ ବସନ୍ତ ବିଭୂତି ସମସ୍ତେ କହିଲେ କହିଲେ ଦୁଇଟାଙ୍କ ତ ଭଲ ଲାଗୁଛି ମୁଁ କହିଲି ଦୁଇଟାଙ୍କ ଭଲ ଲାଗୁଛି ତାହେଲେ ଦୁଇଟା ସ୍ୱର ରଖିଦେବା ସେଠୁ ବସନ୍ତ ମୋତେ କହିଲେ କହିଲେ ଲୋକ ଗୋଟାଏ ସ୍ୱର କରିବା ପାଇଁ ବିଭିନ୍ନ ପ୍ରକାର ଗୀତ ଶୁଣୁଛନ୍ତି ତମକୁ କ'ଣ ବଢ଼ିଲ ତମକୁ କ'ଣ ଶସ୍ତା ପଡ଼ିଛି ଖାଲି ଦୁଇଟା ସ୍ୱର ରଖୁନା କିଛି ପୁଣି ନେକ୍ସଟ ସିନେମା ପାଇଁ ମୁଁ କହିଲି ଯାହା ବାହାରି ଯାଉଛି ସେ ବାହାରି ଯାଉଛି ଏବଂ ସେଇଟା ହିଁ ତାର ବେଷ୍ଟ ପାର୍ଟ ତାର ଅନ୍ତରା ମୁଁ ନିଜେ ଶୁଣିଲେ ବି ମୁଁ ବାରମ୍ବାର ଖାଲି ଅନ୍ତରା ଶୁଣୁଛି ଏବଂ ପୁଣି କିଛି କଥାବାର୍ତ୍ତା ବିଭୂତି ଭାଇ କଲେଜ ସିନିୟର ଅଲଗା ଅଲଗା କଥା କିନ୍ତୁ ସାଧାରଣତଃ ଓଡ଼ିଶାର ସେ ଜଣେ ମାନେ ସୁନାମ ଧନ୍ୟ ଏବଂ ଆଜିକାଲିକା ଜେନେରେସନଙ୍କ ପାଇଁ ସେ ତ ମସିହା ଆପଣ କେମିତି ଦେଖନ୍ତି ପ୍ରେମା ଭାଇଙ୍କୁ ଗୋଟେ କଥା କହି ପ୍ରେମା ଭାଇ ହେଉଛନ୍ତି ମୋ ଗାଁ ପାଖର ଓ ସେଇଟା ବି ଗୋଟେ ସରପ୍ରାଇଜ୍ ୱାଓ ତାପରେ ମୋ କଲେଜର ସିନିୟର ସେ ଯେଉଁ ଯେତିକି ଗୀତ କରିଛନ୍ତି ମୁଁ ମୋ ପାଇଁ କହୁନି ଯାହା ପାଇଁକି ବି କରନ୍ତି ସେ ଗୀତରେ ଡେଡିକେଟ୍ ଅଛି ତାଙ୍କର ବହୁତ ଡେଡିକେସନ୍ ଅଛି ସେ ପୁରା ମୁଁ ଦେଖିଛି ଆମେ ଖାଇବାକୁ ପଳେଇଥିବେ ମୁଁ କିନ୍ତୁ ତାଙ୍କ ପାଖରେ ବସେ ଯାଏନି ସେ ବସିକି ସେମିତି ହାରମୋନିୟମରେ ପୁରା ଏମିତି ଶୋଇକି ଚଲେଇଥିବେ ଆଚ୍ଛା ଚଲେଇଥିବେ ପୁରା ଚଲେଇଥିବେ ମୁଁ ବସିଥିବି ପ୍ରେମୀ ହେଲା ନା ନା ଏଇଟା ଟିକେ ଏମିତି ହେଲା ଏଇଟା କେମିତି ହେଲା ଦେଖିଲୁ ତାପରେ ଆଉ ଗୋଟେ କଥା ହେଉଛି ମୁଁ ଟିକେ ଗୀତ ବେଶୀ ଶୁଣେ ମୁଁ କଲେଜ ଯେତେବେଳେ ପଢ଼ୁଥିଲି 19ର ଗୀତ ସବୁ ଶୁଣେ ଏବେ ବି ଅଛି ସେ ଗୀତ ବାଜିଲେ କେଉଁ ମାନେ ସିଙ୍ଗର ବୋଲିଛନ୍ତି ରାଇଟର କିଏ ମ୍ୟୁଜିସିଆନ୍ କିଏ ମୁଁ ଭାରି ନଦୀମ ଶ୍ରବଣଙ୍କର ମାନେ ବହୁତ ତାଙ୍କର ଭାରି ଫ୍ୟାନ୍ ନଦୀମ ଶ୍ରବଣ ଗୀତ ମୋତେ ସେଇ ମ୍ୟୁଜିକ୍ ଗୁଡ଼ା ପ୍ରେମା ଭାଇଙ୍କ ପାଖରୁ ମିଳେ ତ ମୋତେ ସେଇଟା ହିଁ ଭଲ ଲାଗେ ଆଉ ତାପରେ ଯେଉଁ ପ୍ରେମା ଭାଇ ଏତେ ସୁନ୍ଦର ଗୀତ କରୁଛନ୍ତି ଖାଲି ମୁଁ କହିବିନି ମୋ ସିନେମା ପାଇଁ କରୁଛନ୍ତି ଯେଉଁ ସିନେମା ପାଇଁ ବି କରୁଛନ୍ତି ତାଙ୍କର ସେଇ ଯେଉଁ ଡେଡିକେସନ୍ ଅଛି ତ ସେ ସେମିତିଆ ହିଁ ଗୀତ କରିପାରୁଛନ୍ତି ତେବେ ମାନେ ସିନେମା ବି ସୁପରହିଟ୍ ଏବଂ ଗୀତ ଗୁଡ଼ା ଆଜି ଆମେ ଯାହା ଚର୍ଚ୍ଚା କରୁଛେ ସେ ଗୀତ ବି ଏକ କୁଆରେକ ହେଇଛି ଭ୍ୟୁଅର୍ସ ଏବଂ ଆମେ ଆଜି କଥା ହେଉଛେ ଦ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦ ଅଛନ୍ତି ଏବଂ ବିଭୂତି ଭାଇ ଅଛନ୍ତି ପ୍ରଯୋଜକ ଏବଂ ବଡ଼ ବଡ଼ ଆଖି କରୁଛନ୍ତି କିନ୍ତୁ ଆଶୁତୋଷ ମଧ୍ୟ ଅଛନ୍ତି ଆଶୁତୋଷ ହାଉ ହାଜ୍ ଲାଇଫ୍ ବିନ୍ ବେବି କେମିତି ଚାଲିଛି ଲାଇଫ୍ ଇଜ୍ ଗୋଇଂ ସ୍ମୁଥ ଯେମିତି ଚାଲିଛି ଭଗବାନଙ୍କର ଆଶୀର୍ବାଦ ସାର୍ଙ୍କର ଭଲ ପାଇବା ଆଶୀର୍ବାଦ ବ୍ଲେସିଂସ୍ ଦର୍ଶକ
କହିବା ତ ମଝିରେ କେହି ମତେ ତୁ କହିବି ମଝିରେ ପିବି କରିବି ଦର୍ଶକ ମାନଙ୍କର ଡେଫିନେଟଲି ଭଲ ପାଇବା ନିହାତି ରହିଛି ନହେଲେ ଏତେ ଆପ୍ରିସିଏସନ୍ ମିଳୁଛି ସବୁଆଡୁ ମିଳେ ଆଣ୍ଡ ମୁଁ କେବେ ଚିନ୍ତା କରିନଥିଲି ଯେ ଏହି ଜାଗାକୁ ପହଞ୍ଚିବି ବୋଲି ସାର୍ ନେଇ ପହଞ୍ଚିଛନ୍ତି ମତେ ଡେଫିନେଟଲି ମୋ ପାଇଁ ଡେଫିନେଟଲି ଭଗବାନଙ୍କୁ ବହୁତ ମାନେ ମୁଁ କିନ୍ତୁ ନାଇଁ ଆକ୍ଚୁଆଲି କ'ଣ ହେଇଛି ନା ସବୁବେଳେ ଭଗବାନ ତ ଆସିପାରନ୍ତିନି ନା ତ କାହା ଥ୍ରୁରେ ତ ଆସନ୍ତି ଯେମିତି ଭଗବାନ ବ୍ଲେସିଂସ ହେଇକି ଆସିଛି ସବୁ ଜିନିଷ ସାର୍ଙ୍କ ପାଖରୁ ଆଣ୍ଡ ଏବଂ ବହୁତ ଥର ମୁଁ ଦେଖିଛି ପ୍ରେମା ଭାଇଙ୍କୁ ହ୍ୱାଇଟ୍ ସର୍ଟ ପିନ୍ଧିଥିବ ମୋତେ କେତେବେଳେ ସାଇ ବାବା ଭଳିଆ ଲାଗନ୍ତି ବି ମାଇଣ୍ଡ ବଟ୍ ଲାଗନ୍ତି ଯେ ଭାଇ ହାତରେ କେତେବେଳେ ଯାହା ଥିଲା କଲ୍ୟାଣ ହୋଇ ତୁ ସୁପରଷ୍ଟାର ହୋଇ ହେଇଗଲା ସେଇଭଳିଆ ଗୋଟେ ଲାଗେ ନା ଆକ୍ଚୁଆଲି ହି ଇଜ୍ ଭେରି କ୍ଲୋଜ୍ ଟୁ ଗଡ୍ ଆକ୍ଚୁଆଲି ସେ ଭଗବାନ ବିଷୟ ଈଶ୍ୱର ବିଷୟରେ ତ କେଉଁଠି ନା କେଉଁଠି ପଜିଟିଭ୍ ଭାଇବ୍ସ ବହୁତ ମିଳେ ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାର ଅଛି ଯେମିତି ପେସେଣ୍ଟ ସାର୍ କହିଲେ କି ବସିକି ଆମେ ମୁଁ ତ ଖାଇବାକୁ ବହୁତ ପ୍ରିୟ ତ ଖାଇବାକୁ ପଳାଏ ଟାଇମ୍ ହେଲେ ପଳାଏ ସାର୍ ବସିକି ମାନେ ତା ଭିତରେ ତିନି ଚାରିଟା ସ୍ୱର କରିଦେଇଥିବେ ମୁଁ ଅଧଘଣ୍ଟା ଭିତରେ ଆସିଲା ବେଳକୁ ବଢ଼ିଆ ସ୍ୱର ହେଇଗଲା ରେକର୍ଡିଂ ମୋର ଶୁଣ ଭଲ ହେଇଛି ଆଉ ଥରେ ପ୍ରାକ୍ଟିସ୍ କରିଦେ ଗାଇଦିଅ ତ ଇଜ୍ ମାନେ ଗୋଟେ କ୍ରିଏସନ୍ କରିବା ଆଉ ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଯେତେକ କହିବାକୁ ଗଲେ ସବୁ ଜାଗା ସୁପର ହିଟ୍ ବହୁତ ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ କମ୍ପୋଜିସନ୍ ବାହାରେ ଆମେ ସମସ୍ତେ ଶୁଣିକି ବସିକି ଆଣ୍ଡ ପୁଣି ଭେରାଇଟି ବାହାରେ ଛଅଟା ହାତରା ଲେଖା ଅନ୍ତରା ଗୀତ ହବ ଭେରାଇଟି ହବ ସବୁ ଶୁଣିବେ ଏଇଟା ଭଲ ଲାଗୁଛି ଏଇଟା ଭଲ ସବୁ କନଫ୍ୟୁଜନ୍ ଆମେ ହେଇଯାଉ ସବୁଟା ସବୁବେଳେ ଭଲ ଲାଗେ ତ ତାପରେ ଚାଲେ ଏମିତି ଆଉ ଆମର ଅଧିକ ଅନେକ ଯୁବପିଢ଼ି ପ୍ରେମ ଭାଇ ଅଛନ୍ତି ସେ ଭାବୁଛନ୍ତି ପ୍ରେମା ଭାଇ ଗୀତ କରିବାକୁ ବହୁତ ପଇସା ଚାର୍ଜ କରନ୍ତି ଆପଣ ଟିକେ ଆଜି କ୍ଲିୟର କରିବେ କି ସେଇ କଥାଟି ମୁଁ ବହୁତ ପଇସା ଚାର୍ଜ କରେ ନା ଜମା ନୁହେଁ ତ ଭିୟର୍ସ କ୍ଲିୟର ହେଲା ଆପଣଙ୍କ ସାମ୍ନାରେ ବହୁତ ପ୍ରେମ ଚାର୍ଜ କରେ ମୋତେ ଯିଏ ବହୁତ ଭଲ ଲାଗେ ଏବଂ ମୁଁ ତା ପାଇଁ ଅଜାଡ଼େ ପରେ ମୁଁ ଏଇଠି କହିଦେବାକୁ ଚାହୁଁଛି ଲଭ୍ ପ୍ରମିଜ୍ରେ ମୁଁ ପଇସା ନେଇନି ଜମା ନା ପଚାରିବ ରାକେଶ ଜୟଙ୍କୁ ତେଣୁ ମୁଁ ଯେଉଁଠି ମୋତେ ଟିକେ ଭଲ ଲାଗେ ମୁଁ ମୋତେ ଭଲ ଲାଗିଲେ ମୁଁ କାମ କରିବି ଏବଂ ପଇସା ପାଇଁ ମୁଁ ଜମା ମୁଁ ସବୁବେଳେ ଚେଷ୍ଟା କରେ ମୁଁ କାମକୁ ଏବଂ କେଉଁଠି କିଏ କେତେ ପଇସା ମିଳିଲା କେଉଁଠି ନ ମିଳିଲା ମୁଁ ପଇସାକୁ ଯଦି ଲକ୍ଷ୍ୟ କରିଥାନ୍ତି କାମ କରିପାରିବିନି ସବୁବେଳେ ମୋର ସେଇଠି ରହିବ ମୁଁ ସବୁବେଳେ କ୍ରିଏସନ୍ କରିବା ପାଇଁ କଣ୍ଟ୍ରାକ୍ଟର ନୁହେଁ ମୁଁ ସବୁବେଳେ କ୍ରିଏଟର୍ ତେଣୁ ପଇସା ଯେଉଁଠି ପଇସା କେମିତି ତମ ପଛରେ ଗୋଡ଼େଇବ ସେଇଟା ଚେଷ୍ଟା କର ତମେ ତ ପଇସା ପଛରେ ଗୋଡ଼େଇଲେ କ୍ରିଏସନ୍ କେଉଁଠି ଆସିବ କ୍ରିଏସନ୍ ତେଣୁ ମୁଁ ସବୁବେଳେ କାମ ପ୍ରତି ମୋର ରହେ ଏବଂ ମୁଁ ଯେଉଁଦିନ ଗୋଟାଏ ଗୀତ ହେଇପାରିନଥିବ କି ଅନ୍ତରା ହେଇପାରିନଥିବ ସେଦିନ ରାତିରେ ମୁଁ ଶୋଇପାରିନି ମାନେ ଅନେଷ୍ଟଲି ମୁଁ ଆଜି କହୁଛି କ୍ୟାମେରା ସାମ୍ନା ମୁଁ କେବେ କହିନଥିଲି ଆଜି କହୁଛି ମୁଁ ଯେଉଁଦିନ ଗୋଟାଏ ଗୀତ କରିପାରିନଥିବି ମୁଁ ସେଦିନ ରାତିରେ ଠିକ୍ସେ ଶୋଇପାରେ ନା ଏବଂ ଓଲେ ଓଲେ ଦିଲ୍ ବୋଲେରେ ମୁଁ ଏତିକି କହିବି ମୋର ମନେ ଅଛି ଯେଉଁଦିନ ଏ ଯେଉଁ ଓଲେ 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 ଦିଲ୍ ବୋଲେ ଓଲେ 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 ଦିଲ୍ ବୋଲେ ଏ ଗୀତଟି ମୁଁ ଯେତେବେଳେ ଯେଉଁଦିନ କମ୍ପୋଜିସନ୍ କରିଥିଲି ବିଭୂତି ଓକେ କରିଥିଲା ଏବଂ କୈଳାସ ସେଦିନ ଯାଇଥିଲା ଏବଂ କହିଲା ଭାଇ ଏକାଥରେ ଏବଂ ଟାଇଟଲ୍ କିଛି ଫାଇନାଲ୍ ହେଇନଥିଲା କିଛି ଫାଇନାଲ୍ ହେଇନଥିଲା ବିଭୂତି କହିଲା ଭାଇ ଆପଣ ଗୀତ କରନ୍ତୁ ତା ଭିତରୁ ଯଦି ବାହାରି ପଡ଼ିଲା ଟାଇଟଲ୍ ହେଇଯିବ ଏବଂ ମୁଁ ଯେତେବେଳେ ଏଇ ଗୀତ ଶୁଣେଇଲି ମୁଁ କହିଲି ବିବୁଲି ଦେଖିଲି ନା ଭାଇ ଏଇ ଓଲେ ଓଲେ ଦିଲ୍ ବୋଲେ ତ ଆମର ବଢ଼ିଆ ଲାଗୁଛି ଟାଇଟଲ୍ଟା ଆମେ ଟାଇଟଲ୍ ଫାଇନାଲ୍ ଏବଂ ଏକାଥରେ ଗୀତ ଭଲ ଲାଗିଲା ଟାଇଟଲ୍ ଭଲ ଲାଗିଲା ଏବଂ ସେଦିନ ମୋତେ ଗୋଟେ ଶାନ୍ତି ଲାଗିଥିଲା ମୁଁ ବାଟରେ ଗୁଣୁଗୁଣି ହେଇଗଲି ରାତିରେ ଘରେ ଶୋଇଲା ବେଳେ ମୁଁ ଖାଲି ଓଲେ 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 ଦିଲ୍ ବୋଲେ ଓଲେ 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 ଦିଲ୍ ବୋଲେ ତେଣୁ ମୋତେ ଥିଲା ଏବଂ ଯେଉଁଦିନ କହିଥିଲା ବିଭୂତି ଯେ ମୋର ଉଦିତ ନାରାୟଣ ଗାଇବେ ଏବଂ ଦୀପ୍ତି ରେଖା ମୋତେ ଖୁସି ଲାଗିଥିଲା ଯେ ଗୋଟେ ରୋମାଣ୍ଟିକ୍ ଗୀତ ଉଦିତ ନାରାୟଣ ଏତେ ଦିନ ପରେ ଗୋଟେ ବ୍ୟାକ୍ କରିବି ସେମିତି ଗୋଟେ ହେବା ଦରକାର ସମସ୍ତେ କହିବେ ନା ହଁ ପ୍ରେମାନନ୍ଦ ଯାହାକୁ ପାଇଁ ତାକୁ ନେଉଛନ୍ତି ଇଏ କରୁଛନ୍ତି ତେଣୁ ଉଦିତ ନାରାୟଣ ଗୋଟେ ଏତେ ବଡ଼ ଲିଜେଣ୍ଡ ତାଙ୍କୁ ନେଇକିରି ପୁଣି ଟିକେ ସକ୍ସେସ୍ ହେବା ଦରକାର ନିହାତି ତେଣୁ ସେ ଗୀତ ଯେଉଁଦିନ ଉଦିତ ନାରାୟଣ ଗାଇଥିଲେ ଭାରି ବହୁତ ପ୍ରଶଂସା କରିଥିଲେ ଏତେ ଦିନ ପରେ ଗାଇଥିଲେ ଏବଂ ତା ସହିତ ଦୀପ୍ତି ବି ବହୁତ ବଢ଼ିଆ ଗାଇଛି ତେଣୁ ଦୁଇ ଜଣଙ୍କର ଭଏସ୍ ଏତେ ମ୍ୟାଚ୍ କରୁଛି ଏବଂ ତାଙ୍କର କୋରିଓଗ୍ରାଫିକ୍ ଭିଡ଼ିଓ ଜ୍ୟୋତି ଝିଲିକ୍ ତାପରେ ଚାର୍ ଚାନ୍ଦ ଲଗେଇଛନ୍ତି ଆଉ ବାକି ତ ପ୍ରଡ୍ୟୁସର୍ ବର୍ତ୍ତମାନ ଓଲେ ଓଲେ ଦିଲ୍ ବୋଲକୁ ଘରେ ଘରେ ପହଞ୍ଚେଇ ସାରିଲେ ମାନେ ଧନ୍ୟବାଦ ଦେବି ବିଭୂତିକୁ କାରଣ ମୁଁ ଯେତେବେଳେ ବିଭୂତି ଯେତେବେଳେ ଡିସ୍କସନ୍ କରିଥିଲୁ ଆମେ ଗୋଟା ପ୍ରଥମ ଭେଟ ଯେତେବେଳେ ହେଇଥିଲୁ ଷ୍ଟୋରୀ ଡିସ୍କସନ୍ ହେଲା ମୁଁ ଖାଲି ଭାବିଲି ମୁଁ ବାରମ୍ବାର ସାମ୍ନାରେ ବି କହୁଛି ବିଭୂତି କାହିଁ ସିନେମା କରୁଛୁ ଲସ୍ ହେଉଛି ଏଇଆ ନା ଏକ୍ଜାକ୍ଟଲି ମୁଁ କହିଲି ଆରେ ଲସ୍ ହେଉଛି ତୁ କାହିଁ କରୁଛୁ ସାନ ଭାଇଟା କଲେଜ ଭାଇମାନେ ଭାଇ ତ କାହିଁ ଏମିତି କରୁଛୁ ନା ନାଇଁ ଭାଇ ମୁଁ କରିବି
ମୁଁ କହିଲି ମୋତେ କାହିଁ ନେବୁ କ'ଣ ହେବ, ଏତେ ଭରସା କରନା ମୋ ଉପରେ, ମୁଁ ପାରିବି ନ ପାରିବି କେମିତି କରିବି, ନା ନାଇଁ ମୋର ଭରସା ଅଛି ଭାଇ, ମୋର ଭରସା ଅଛି ଆପଣ କରିବେ। ଏବଂ ମୁଁ ସେଇଦିନ ବି କହିଥିଲି ମୁଁ ବିଭୂତି କେମିତି କ'ଣ, ମୁଁ ଏବଂ ଠାକୁରଙ୍କୁ ଡାକିଥିଲି କେମିତି ପ୍ରଭୁ ବିଭୂତି ଯେଉଁ ଭରସାରେ ଆସିଛି ମୋ ପାଖକୁ ସେ ଭରସାଟା ଟିକିଏ ରଖ, କେମିତି କାମଟା ଭଲ ହେବ। ଯାହା ଆଜି ମାଆଙ୍କ ଆଶୀର୍ବାଦରୁ ଗୀତ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସମସ୍ତେ ସକ୍ସେସଫୁଲି ଗୀତଟାକୁ ଗ୍ରହଣ କରିଛନ୍ତି, ସେଥି ମୋ ପାଇଁ ବଡ଼ କଥା। ତେବେ ଆଜି ଆମ ଦିଲ୍ ଦୋସ୍ତି ମ୍ୟୁଜିକ୍ ମେହଫିଲ୍ରେ ଆପଣମାନେ ଜଏନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ଏବଂ ଓଲେ ଓଲେ ଦିଲ୍ ବୋଲେ ପାଇଁ ଆମର ଶୁଭେଚ୍ଛା ଏବଂ ସପୋର୍ଟ ସଦାବେଳେ ରହିଆସିଛି। ଏବଂ ଭିୱର୍ସ ଆପଣମାନେ ବି ମନେ ତ ପକାଇ ଦେଇଛି, ସିନେମା ଡେଫିନେଟଲି ଦେଖିବାକୁ ଯାଆନ୍ତୁ, ତା ସହିତ ନିଜ ଦେହର ଯତ୍ନ ନିଅନ୍ତୁ। ଆଜି ପାଇଁ ସେତିକି, ବିଦାୟ ଦିଅନ୍ତୁ। ଦିଲ୍ ଦୋସ୍ତି ମ୍ୟୁଜିକ୍।